ଷ୍ଟ୍ରାଟୋସ୍ଫିୟରରେ ଲଞ୍ଚ ହେବା ପରେ ବାହାର ଦୁନିଆକୁ ଚାଲିଗଲା ବିଶ୍ୱକପ୍ ଟ୍ରଫି। ଚଳିତ ବର୍ଷର ଦିନିକିଆ କ୍ରିକେଟ୍ ବିଶ୍ୱକପ୍କୁ ସାରା ବିଶ୍ୱର ଅଗଣିତ କ୍ରୀଡ଼ାପ୍ରେମୀ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ତେବେ ଏହା ମଧ୍ୟରେ ଦେଖିବାକୁ ମିଳିଛି ଏକ ଅଭୁଲା ଦୃଶ୍ୟ। ଅନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ତରଫରୁ ପୁରୁଷ ବିଶ୍ୱକପ୍ ଟ୍ରଫି ଯାତ୍ରା 2023 ଆରମ୍ଭ ହୋଇଛି। ଏହି ଅବସରରେ ବିଶ୍ୱକପ୍ ଟ୍ରଫିକୁ ପୃଥିବୀ ପୃଷ୍ଠଠାରୁ 120,000 ଫୁଟ ଉପରେ ଷ୍ଟ୍ରାଟୋସ୍ଫିୟରରେ ଲଞ୍ଚ କରାଯାଇଛି। ଏହି ଆଇକନିକ ବିଶ୍ୱକପ୍ ଟ୍ରଫି ସହିତ ଏକ ବେସ୍ପୋକ୍ ଷ୍ଟ୍ରାଟୋସ୍ଫିୟରିକ ବେଲୁନ୍କୁ ସଂଲଗ୍ନ କରାଯାଇଥିଲା ଓ ଏହାକୁ ବାହାର ଦୁନିଆକୁ ପଠାଯାଇଥିଲା। ଏହାପରେ ଟ୍ରଫି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ୍ ଷ୍ଟାଡିୟମରେ ଅବତରଣ କରିଥିଲା। ଆଇସିସି ପୁରୁଷ କ୍ରିକେଟ୍ ବିଶ୍ୱକପ୍ ଟ୍ରଫି ମଙ୍ଗଳବାରଠାରୁ ଆରମ୍ଭ ହେବ। ଏହି ଦିନ ମୁମ୍ବାଇଠାରେ ବିଶ୍ୱକପ୍ର ସିଡ୍ୟୁଲ୍ ଘୋଷଣା କରାଯିବ। ଆସନ୍ତା କିଛି ମାସ ମଧ୍ୟରେ ଏହି ଟ୍ରଫି ସାରା ବିଶ୍ୱର 18 ଦେଶକୁ ଯାତ୍ରା କରିବ। ସେହି ଦେଶଗୁଡ଼ିକ ମଧ୍ୟରେ ରହିଛନ୍ତି କୁଏତ, ବାହାରିନ୍, ମାଲେସିଆ, ୟୁଏସ୍ଏ, ନାଇଜେରିଆ, ଉଗାଣ୍ଡା, ଫ୍ରାନ୍ସ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା ଓ ଆୟୋଜକ ରାଷ୍ଟ୍ର ଭାରତ। 2019 ମସିହା ପରେ ଏହା ହେଉଛି ପ୍ରଥମ ଫୁଲ୍ ସ୍କେଲ୍ ଟ୍ରଫି। କାରଣ କରୋନା ମହାମାରୀ କାରଣରୁ ପୂର୍ବ ବର୍ଷମାନଙ୍କରେ କିଛି କଟକଣା ଲାଗୁ ହୋଇଥିଲା। ଷ୍ଟ୍ରାଟୋସ୍ଫିୟରରେ ଏହି ଟ୍ରଫିର ଯାତ୍ରା ଅବସରରେ 4,000 କ୍ୟାମେରାକୁ ସଂଲଗ୍ନ କରାଯାଇଥିଲା। ପୃଥିବୀ ପୃଷ୍ଠର ଗୋଟିଏ ପ୍ରାନ୍ତରେ ଷ୍ଟ୍ରାଟୋସ୍ଫିୟରିକ ବେଲୁନ୍ ଭିଡ଼ିଓ କ୍ୟାପ୍ଚର କରିଥିଲା। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା କହିଛନ୍ତି, କ୍ରିକେଟ୍ ଭାରତକୁ ଏକତ୍ର କରିଛି, ଯାହାକି ସାରା ଦେଶର ଉତ୍ସାହ ସୃଷ୍ଟି କରିଛି। ସାରା ବିଶ୍ୱର ଶ୍ରେଷ୍ଠ 10 ଟିମ୍କୁ ନେଇ 6 ସପ୍ତାହରୁ ଅଧିକ ସମୟ ଧରି ହାର୍ଟ ଷ୍ଟ୍ରିପିଂ କ୍ରିକେଟ୍କୁ ସମସ୍ତେ ଉପଭୋଗ କରିବେ। ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ବିଶ୍ୱକପ୍ ଟ୍ରଫି ଯାତ୍ରା ଇଭେଣ୍ଟ କ୍ରୀଡ଼ା ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସିର ସୁଯୋଗ ଆଣିଦେବ।